ଅନୁଗୁଳ ଜିଲ୍ଲା ପାଲହଡ଼ା ବସ୍ ଷ୍ଟାଣ୍ଡ ବିଜୁ ପଟ୍ଟନାୟକ ଛକ ନିକଟରେ ଥିବା ଦୁଇଟି ଫଳ ଦୋକାନ ଓ ଗୋଟିଏ ଚପଲ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି। ପାହାନ୍ତିଆ ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀକୁ ଘଟଣାସ୍ଥଳରେ ଫୋନ୍ କରାଯାଇଥିଲା, କିନ୍ତୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦୋକାନ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ପରିବାର ଭରଣ ପୋଷଣ ପାଇଁ ଏକମାତ୍ର ରୋଜଗାର ପନ୍ଥା ଏହି ଦୋକାନ ଥିବାବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୋକାନୀ। ଖବର ପାଇ ସ୍ଥାନୀୟ ପାଲହଡ଼ା ବିଧାୟକ ଶ୍ରୀଯୁକ୍ତ ମୁକେଶ ପାଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନବକିଶୋର ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। କ୍ଷତିଗ୍ରସ୍ତ ଚପଲ ଦୋକାନୀ ଶଙ୍କର ମେହର, ଫଳ ଦୋକାନୀ ପ୍ରକାଶ ସ୍ୱନକର ଓ ଗାୟତ୍ରୀ ସ୍ୱନକରଙ୍କୁ ବ୍ୟକ୍ତିଗତ ଭାବେ 5,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଏବଂ କ୍ଷୟକ୍ଷତିର ଆକଳନ କରି ଶୀଘ୍ର ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପାଲହଡ଼ାରୁ ଦେବଦତ୍ତଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।